ନମସ୍କାର ଆଜ୍ଞା। ଏକ ପରୀକ୍ଷା, ଅନେକ ଭ୍ରମ। ପ୍ରତିବର୍ଷ ୟୁପିଏସସି ପରୀକ୍ଷାର ଫଳାଫଳ ପ୍ରକାଶ ପାଇଲେ ମୁଁ ଗୋଟେ ଅଲଗା ପରିବେଶ ଦେଖିଥାଏ। ସୋସିଆଲ ମିଡିଆ, ଖବର ମାଧ୍ୟମ ଓ ଚାରିପାଖର ଆଲୋଚନାରେ ନୂତନ ଭାବେ ଚୟନିତ ହୋଇଥିବା ପ୍ରାର୍ଥୀମାନଙ୍କ ଇଣ୍ଟରଭ୍ୟୁ ଓ କଥାବାର୍ତ୍ତା ବହୁ ଚର୍ଚ୍ଚାର ବିଷୟ ହୋଇଯାଏ। ସେମାନଙ୍କ ମଧ୍ୟରୁ ଅନେକ ବହୁତ ଉତ୍ସାହର ସହିତ କୁହନ୍ତି, "ଆମେ ସିଷ୍ଟମ ବଦଳାଇଦେବୁ, ଆମେ ଦେଶକୁ ପରିବର୍ତ୍ତନ କରିଦେବୁ, ଆମେ ସମାଜର ସମସ୍ୟା ଦୂର କରିଦେବୁ।" ଏଇ କଥାଗୁଡ଼ିକ ଶୁଣିବାକୁ ନିଶ୍ଚୟ ଭଲ ଲାଗେ ଏବଂ ପ୍ରେରଣା ମଧ୍ୟ ଦିଏ। କିନ୍ତୁ ସତ କଥା କହିଲେ, ଏ କଥା କେତେ ଦୂର ସମ୍ଭବ? ସେ କଥା ଛାଡ଼ନ୍ତୁ, ମୁଁ ଏହି ସମୟରେ ଆଉ ଗୋଟେ ଜିନିଷ ବି ପରିଲକ୍ଷିତ କରିଛି। ଆମ ଭଳି ଅନେକ ସାଧାରଣ ପିଲା, ଯେଉଁମାନେ ଭିନ୍ନ ଭିନ୍ନ ସ୍ୱପ୍ନ ନେଇ ଜୀବନରେ ଆଗକୁ ବଢୁଛନ୍ତି, ସେମାନେ ଏହି ସବୁ ଇଣ୍ଟରଭ୍ୟୁ ଓ ଚର୍ଚ୍ଚା ଦେଖି ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରିବାକୁ ଲାଗନ୍ତି। ଅନେକଙ୍କ ମନରେ ଗୋଟେ ଅଜଣା ଅନିଶ୍ଚିତତା ବା ଇନସିକ୍ୟୁରିଟି ଜନ୍ମ ନେଇଥାଏ। କେବେ କେବେ ମନେ ହୁଏ, ବୋଧେ ଆମେ ଜୀବନରେ କିଛି ହରାଇ ବସିଲୁ, ବୋଧେ ଆମେ କିଛି ବଡ଼ କାମ କରିପାରିଲୁ ନାହିଁ। କିନ୍ତୁ ମତେ ଲାଗେ ଯେ ଏଇ ଧାରଣାଟି ଠିକ୍ ନୁହେଁ। ଜୀବନର ସଫଳତା କେବଳ ଗୋଟିଏ ପରୀକ୍ଷା କିମ୍ବା ଗୋଟିଏ ପଦବୀରେ ସୀମିତ ନୁହେଁ। ଆଇଏଏସ୍ ଅଧିକାରୀମାନେ ନିଶ୍ଚୟ ଦେଶର ଗୁରୁତ୍ୱପୂର୍ଣ୍ଣ ପବ୍ଲିକ ସର୍ଭେଣ୍ଟ, କିନ୍ତୁ ସେମାନେ କୌଣସି ଅଲୌକିକ ଶକ୍ତିର ଧାରକ ନୁହେଁ ଯେ ଏକା ହାତରେ ସମଗ୍ର ଦେଶକୁ ବଦଳାଇ ଦେବେ। ପ୍ରଶାସନ ହେଉଛି ଗୋଟେ ବଡ଼ ପ୍ରଣାଳୀ, ଯେଉଁଠାରେ ଆଇନ, ନୀତି, ରାଜନୈତିକ ନିଷ୍ପତ୍ତି ଓ ଅନେକ ପ୍ରକ୍ରିୟାର ସୀମା ଭିତରେ ହିଁ କାମ କରିବାକୁ ପଡ଼େ। ମୋ ମତରେ ସମାଜରେ ଚର୍ଚ୍ଚା ଏମିତି ହେବା ଉଚିତ ଯେ ଯାହା ଲୋକଙ୍କୁ ପ୍ରେରଣା ଦେଉଥିବ, କିନ୍ତୁ କାହାର ମନରେ ଅନାବଶ୍ୟକ ଭୟ କିମ୍ବା ଅପୂର୍ଣ୍ଣତାର ଭାବନା ତିଆରି କରୁନଥିବ। କାରଣ ଦେଶର ଉନ୍ନତି କେବଳ କିଛି ଲୋକଙ୍କ ଉପରେ ନିର୍ଭର କରେ ନାହିଁ। ଏହା ହେଉଛି ଅନେକ ଲୋକଙ୍କ ଛୋଟ ଛୋଟ ପ୍ରୟାସର ଫଳ। ଶିକ୍ଷକ, ଡାକ୍ତର, ଚାଷୀ, ବିଜ୍ଞାନୀ, ଲେଖକ, କର୍ମଚାରୀ, ପ୍ରତ୍ୟେକ ନିଜ ନିଜ ଭୂମିକାରେ ସମାଜକୁ ଆଗକୁ ବଢ଼ାଇଥାନ୍ତି। ସେହିପରି ମତେ ଲାଗେ ଯେ ଆମେ କୌଣସି ପରୀକ୍ଷା କିମ୍ବା ପଦବୀକୁ ଏତେ ବଡ଼ କରି ଦେଖିବା ଉଚିତ ନୁହେଁ ଯେ ଅନ୍ୟ ସମସ୍ତ ପ୍ରୟାସ ଛୋଟ ଲାଗିବାକୁ ଲାଗିବ। ପ୍ରେରଣା ନିଶ୍ଚୟ ନେବା ଦରକାର, କିନ୍ତୁ ସେହି ପ୍ରେରଣା ଆମକୁ ଶକ୍ତି ଦେଉଥିବ, ଆମକୁ ନିଜକୁ ଛୋଟ ଭାବିବାକୁ ବାଧ୍ୟ କରୁନଥିବ। ମୋ ପାଇଁ ସଫଳତାର ଅର୍ଥ ହେଉଛି ନିଜ କ୍ଷମତା ଅନୁଯାୟୀ ସତ୍ୟନିଷ୍ଠାର ସହିତ କାମ କରିବା ଓ ସମାଜକୁ ଯେପରି ସମ୍ଭବ ଅବଦାନ ଦେବା। କାରଣ ଦେଶ କେବଳ କେତେକ ଲୋକଙ୍କ ପାଇଁ ନୁହେଁ, ବରଂ ସମସ୍ତଙ୍କ ସାମୂହିକ ପ୍ରୟାସରେ ଗଢ଼ି ଉଠେ। ଧନ୍ୟବାଦ।